ଆଲୋକ ଗାଁ ଜଗନ୍ନାଥ ନମସ୍କାର ଆଦି ତେତଲ ଲଡଲେ ମୁଁ ମୋ ନାନୀ ମୋ ସାନ ବାପା ମୋ ଭାଇ ସବୁ ବୁଲିବାକୁ ଯାଉଛୁ କୁଆଲେ ବୁଲିବାକୁ ଯାଉଛୁ ଆସନ୍ତୁ ଦେଖିବା। ଭଲ ଭଲ ପାଲ ଉପରକୁ ଯାଇ ହବ ପାଣି ସେ ଭଲ ଭଲ ପାଲ ଉପରକୁ ଯାଇ ହବ ଦବ କରନ୍ତି ନା Taruh dong. Mana dia? Dana. जल्दी Aku nada mas. आगे मंदिर चल जा तब उठ गया ऊपर खाइए भाई क्या हो रे पता मारता बा एंट्री करे फोटो उठानी खरा आसो ना खाने को फोटो उठेला वाला अरे पूरा हो जाए गली पड़ूगा कर चिराड़े देखा तो पड़ी वीडियो नहीं ये बड़ा बड़ा चिड़ा वो खरा रे मोहन है कोड़ी बस भीतर उठे चलू धनो पानी नहीं हो कोई आइले चल रहा है काम में अपुल आइला डाउन बोलते हैं डाउन आ जाएंगे एडे काम सामान दे बोली दे सांगा मना मैं ऊपर दिया चलो
ସାଙ୍ଗମାନେ ଆସ ଯିବା ଉପରକୁ ସାଙ୍ଗମାନେ ଉପରକୁ ଯିବା ଏ ଉପରେ ଛାଇରେ ବସେ ଚାଲ ଏ ଆମେ କଣ ହେଲା ଏବେ ଉପରେ ବୁଲିବା ଆଏ ବୁଲି ବୁଲି ରାଉଣ୍ଡ ବୁଲିକି ଆସିବା ଆଏ ରାଣୀ ଆସିନି ଉପରକୁ ଯାଅ ନା ଖରା ମୁଣ୍ଡ ମୁଣ୍ଡ ବୁଲିଲେ ଭଇ ପଡ଼ିବ ସାଙ୍ଗ ମାନେ ବୁଲା ପାଲ ହୋଇ ଏଇଠି ଏବେ ରତ୍ନଗିରି କଥା କିଏ କହୁଛି ହଁ ସବୁ ତ ପୁଅ ଝିଅ ଉଠୁଛନ୍ତି ହଉ ତମେ କାଟ ମୁଁ ନେଇକି ଯାଉଛି ତା ପୁଅ ମା ପୁଅ ନହେଲେ ନେଇ ଆସୁଛି ଦୋକାନ ଘରକୁ ଯାଉଛ ଚାରିଟା ଇଏ ଦେଖ ହ୍ୟାଲୋ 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 ନାନି ସେପଟେ ଏଇଠି ଆସିବ ନା କାହାର କ'ଣ ପ୍ରୋଗ୍ରାମ ଜାଣିବେ बोली बोली ମାନେ ଗଲି ବୋଲି ମୋ ମା କାନ୍ଦିବ ନିମ ଗଛ ନିମ ଗଛ ପଢୁ ତୁମକୁ ଆମ ଭିଡ଼ିଓ ଦେଖିବ ପଢିଲେ ତାଙ୍କୁ ନେଇକି ଦେବି ଖାଇବ ପକାଇ ପାଣି ବୋତଲ ପିଇମି ଆଉ ଜଣେ ବତି ବତିକି ପଳେଇଲେ ଗଲା ହେଇ ଗଲେନ୍ତି ଭଲ ସେ କହିଦେବେ କହ এইଠି ବସ ଖାଲି ସେପଟେ ଏପଟେ ନା ନା ନେପଟା ଭାଙ୍ଗି ଦେ ଡେମ୍ବୁ ଖାଉ ମାନେ ଏକାଥରେ ପାଠ ପଢିବେ ପତ୍ର ଫୋପାଡ଼ି ଦେଲା ପାନର ଅଧା ପତ୍ର ଫୋପାଡ଼ି ଦେଲା ମୁଁ ବନ୍ଦ କର ଦି କଣ ବୁଲି ଚାଲ ଆମ ଆଉ ଦିନ ରହିଛନ୍ତି ଚାଲ ଚାଲ କଣ ଜନ୍ଦାଟା ସେ ସତ ସାହାଯ୍ୟ ଭିତରେ ପଡୁଛି ପାଣି ପାଣି ଛାଳ ପିରେ
ते काय पाहिजे ना खाले दिवस न देऊ आईस्क्रीम बोतल मोर टोटल बोतल पाटी जैसे का पान बोतल मुंह ना लिए गेला पूरा ते पानी आती भी ना ते टोटल बोतल लगे मोर पियो ऐसे बात कर पानी में तो ये चल रहा ನಾನು ಗೊತ್ತಿಲ್ಲ ಗೊತ್ತು ಮಾ गाड़ी आछे मुझे किमी चिंचुकान पूरे होई ना ये देखते हैं मानो से दिला को टायर टायर ನಾನು ತಾರೋ हाँ धीरे धीरे दोनों टाटा करो फाटी वाला ही डायलॉग Thank you.
ଭିଡ଼ିଓ ପଳେଇ ଆଇଲୁ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ଲାଇକ୍ ସେୟାର କମେଣ୍ଟ କରିବେ। ନମସ୍କାର।